ଆଜି ଢେଙ୍କାନାଳରେ 87ତମ ଓଡ଼ିଶା ଦିବସ ସମାରୋହରେ ପାଳନ ହୋଇଯାଇଛି। ପ୍ରଥମେ ସକାଳ 5ଟାରେ ଡାକବାଜି ଯନ୍ତ୍ର ଦ୍ୱାରା ସହର ମଧ୍ୟରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ ଓ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି କାର୍ଯ୍ୟକ୍ରମ ହୋଇଥିଲା। ସକାଳ 8 ଘଟିକା ସମୟରେ ସିଭିଲ୍ କୋର୍ଟ ଛକସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଜାତିର ଜନକ ମହାତ୍ମା ଗାନ୍ଧୀ ସମ୍ବିଧାନ ପ୍ରଣେତା ଡକ୍ଟର ବିଆର୍ ଆମ୍ବେଦକର ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଅତିରିକ୍ତ ଜିଲ୍ଲାପାଳ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ନଗରପାଳ ଅଧ୍ୟକ୍ଷ ଜୟନ୍ତୀ ପାତ୍ର ପ୍ରମୁଖ ମାଲ୍ୟାର୍ପଣ କରିଥିଲେ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କର ଏକ ଶୋଭାଯାତ୍ରାରେ ବାହାରି ବାଜି ବୌକ ଛକସ୍ଥିତ ଶହୀଦ ସ୍ମୃତିସ୍ତମ୍ଭ ନିକଟରେ ପହଞ୍ଚି ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ମିନି ଷ୍ଟାଡିୟମରେ ଏକ ସଭା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ ଓଏନ୍ଏ ଖବର।